ଭଣ୍ଡାରରେ ସୁରକ୍ଷିତ ଅଛି ତ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର, କାହିଁକି ପରିଚାଳନା କମିଟି ନିଷ୍ପତ୍ତିକୁ ଚାପି ରଖିଛନ୍ତି ରାଜ୍ୟ ସରକାର? ରାଜ୍ୟପାଳଙ୍କ ଚିଠିକୁ ଅଣଦେଖା କରାଯିବା ପଛରେ କିଏ? ଚାବି ହଜିବା ନେଇ ତଦନ୍ତ କମିଶନ ଦେଇଥିବା ରିପୋର୍ଟ ସାର୍ବଜନୀନ କେବେ ହେବ? ରତ୍ନଭଣ୍ଡାର ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ଦେଖି ସନ୍ଦେହ ବଢ଼ିବାରେ ଲାଗିଛି। ମହାପ୍ରଭୁଙ୍କ ଅଳଙ୍କାର ଗଣତିକୁ ନେଇ ଜଣେ ଭକ୍ତ ଚିଠି ମାଧ୍ୟମରେ 7 ସେପ୍ଟେମ୍ବର 2019 ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସମ୍ପୃକ୍ତ ଚିଠିକୁ ଗୁରୁତ୍ୱର ସହ ନେଇ 23 ସେପ୍ଟେମ୍ବର 2019 ଆଇନ ବିଭାଗକୁ ପଦକ୍ଷେପ ନେବାକୁ ଚିଠି ଲେଖିଥିଲେ ରାଜ୍ୟପାଳ। ଏହା ସତ୍ତ୍ୱେ ରାଜ୍ୟପାଳଙ୍କ ଚିଠିକୁ ଅଣଦେଖା କରିବାକୁ ନେଇ ଉଠିଛି ବିରୋଧର ସ୍ୱର। ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଗଣତିକୁ ନେଇ ଦୀର୍ଘ ବର୍ଷ ଧରି ବିଭିନ୍ନ ସଂଗଠନ ଓ ଭକ୍ତ ଦାବି କରି ଆସୁଥିଲେ ବି ପଛଘୁଞ୍ଚା ଦେଉଛନ୍ତି ରାଜ୍ୟ ସରକାର। କେବଳ ଏତିକି ନୁହେଁ, ଚାବି ହଜିବା ନେଇ ତଦନ୍ତ କମିଶନ ଯେଉଁ ରିପୋର୍ଟ ଦେଇଥିଲେ ତାକୁ ମଧ୍ୟ ସାର୍ବଜନୀନ କରାଯାଉନି, ଯାହାକି ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଉପରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ରଘୁବୀର ଦାସ ମାନ୍ୟବର ଆମର ଯେଉଁ ନ୍ୟାୟାଧୀଶ, ସିଏ ମଧ୍ୟ ରହିକରି ଯେଉଁ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟରେ ସେ କ'ଣ ଦେଇଛନ୍ତି ତାକୁ ମଧ୍ୟ ସାର୍ବଜନୀନ କରିବା ଆବଶ୍ୟକ, ଏବଂ ରତ୍ନଭଣ୍ଡାର ତୁରନ୍ତ ଖୋଲିବା ନିହାତି ଆବଶ୍ୟକ। ରତ୍ନଭଣ୍ଡାରକୁ ଯେତେବେଳେ ମାନେ ଲାଇଟ୍ ପକାଇ ଦେଖିଛନ୍ତି, ସବୁ ସିନ୍ଦୁକ ମେଲା, ଗଲା କୁଆଡ଼େ, କେଉଁ ସମୟରେ ଯାଇଛି, କାଳେ ସରକାର ଭାଙ୍ଗିଯିବ ବୋଲି ଏମାନେ ଖୋଲୁନାହାନ୍ତି, ଯାଞ୍ଚ କରୁନାହାନ୍ତି, ରିପୋର୍ଟକୁ ସାର୍ବଜନୀନ କରୁନାହାନ୍ତି, କି ମୁଖ୍ୟ ପ୍ରଶାସକଙ୍କର ଯେଉଁ ସେଦିନର ପରିଚାଳନା କମିଟି ମିଟିଂ ଥିଲା ଭୁବନେଶ୍ୱର, ତାର ଯେଉଁ ରିପୋର୍ଟ ଯେ ଏଇଟା ଖୋଲାଯାଉ ଏବଂ ଯାଞ୍ଚ କରାଯାଉ, ତାକୁ କାହିଁ କରାଯାଉନି? 1978 ଶେଷତର ପାଇଁ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲାଯାଇ ଅଳଙ୍କାରଗୁଡ଼ିକୁ ଗଣତି କରାଯାଇଥିଲା। ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 2018 ଏପ୍ରିଲ 4 ତାରିଖ ଦିନ ଏକ 17 ଜଣିଆ ପ୍ରତିନିଧି ଦଳ ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ ପାଇଁ ଯାଇଥିଲେ। ମାତ୍ର ଭିତର ଭଣ୍ଡାର ଗୃହର ଚାବି ନଥିବାରୁ ସେମାନେ ଫେରି ଆସିଥିଲେ। ଅନ୍ୟପକ୍ଷରେ ଭୁବନେଶ୍ୱରରେ ପରିଚାଳନା କମିଟିର ଏକ ଗୁପ୍ତ ବୈଠକ ହୋଇଥିଲା। 1978 ହୋଇଥିବା ରତ୍ନଭଣ୍ଡାର ଯାଞ୍ଚର ତାଲିକା ଅନୁଯାୟୀ ଅଳଙ୍କାରଗୁଡ଼ିକୁ ଗଣତି କରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଥିଲା, ହେଲେ ତାକୁ ବି ଚାପି ଦେଇଛନ୍ତି ରାଜ୍ୟ ସରକାର। ପ୍ରଶ୍ନ ଉଠୁଛି, ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାର ଇନଭେଣ୍ଟୋରୀ ନିଷ୍ପତ୍ତିକୁ ଚପା ଯାଇଛି କାହିଁକି? ରାଜ୍ୟପାଳ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏ ନେଇ ତୁରନ୍ତ ପଦକ୍ଷେପ ନିଆଯାଉ। କ'ଣ ପଦକ୍ଷେପ ନିଆଗଲା ସେ ନେଇ ମାନେ ଆବେଦନକାରୀଙ୍କୁ ଏକ ଚିଠି କରିବେ, ତା ସହିତ ରାଜ୍ୟପାଳଙ୍କ କାର୍ଯ୍ୟାଳୟକୁ ମଧ୍ୟ ଚିଠି କରିବେ। ମୋ ପାଖକୁ କୌଣସି ଚିଠି ଆଜି ସୁଦ୍ଧା ଆସିନାହିଁ। ବର୍ତ୍ତମାନ ରାଜ୍ୟ ସରକାର ଆଣି କାହିଁକି ବିଳମ୍ବ କରୁଛନ୍ତି ସେ ନେଇ ମଧ୍ୟ ମୋ ମନରେ ସନ୍ଦେହ, କୋଟି କୋଟି ଭକ୍ତମାନଙ୍କ ମନରେ ସନ୍ଦେହ ଅଛି ରତ୍ନଭଣ୍ଡାରକୁ ନେଇ। ନିଶ୍ଚିତ ଭାବରେ ଏଇଟା ଗଣଦେଖା କରିଛନ୍ତି ରାଜ୍ୟ ସରକାର, ଏବଂ ରାଜ୍ୟ ସରକାର ସାମାନ୍ୟ ପ୍ରତି ଆଇନ ପ୍ରତି ମଧ୍ୟ ଭୃକ୍ଷେପ ନାହିଁ, ଏଇଟା ନିନ୍ଦନୀୟ କଥା। ଏ ନିନ୍ଦାକୁ ମୁଁ ନିନ୍ଦା କରୁଛି, ତା ସହିତ ମୁଁ ଅନ୍ତର ଦାବି କରୁଛି ଯଥାଶୀଘ୍ର ଆଇନ ବିଭାଗ ଏ ଭିତରେ ପଦକ୍ଷେପ ନେଉ। ଯେ ଆମେ ବର୍ତ୍ତମାନ ଆସନ୍ତା ଶନିବାର ଦିନ ଚିଫ୍ ଆଡମିନିଷ୍ଟ୍ରେଟର ନିଶ୍ଚିତ ଭାବରେ ଆମେ ତାଙ୍କୁ ଗୋଟେ ରିପ୍ରେଜେଣ୍ଟେସନ୍ ଦେବୁ ଯେ ଆପଣ ଯଥାଶୀଘ୍ର ରତ୍ନଭଣ୍ଡାର ଖୋଲନ୍ତୁ, ରତ୍ନ ଗଣତି କରନ୍ତୁ, ଏବଂ ରଘୁବୀର ଦାସ କମିଶନ ରିପୋର୍ଟକୁ ସାର୍ବଜନୀନ କରନ୍ତୁ। ରତ୍ନଭଣ୍ଡାର ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଟାଳଟୁଳ ନୀତି ଓ ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ପ୍ରଶ୍ନ ଉଠୁଛି, ରତ୍ନଭଣ୍ଡାରରେ ମହାପ୍ରଭୁଙ୍କ ଅଳଙ୍କାର ସୁରକ୍ଷିତ ଅଛି ତ? ତତ୍କାଳୀନ ମୁଖ୍ୟ ପ୍ରଶାସକ ପରିଚାଳନା କମିଟି ନିଷ୍ପତ୍ତିକୁ ରାଜ୍ୟ ସରକାରଙ୍କ ନିକଟକୁ ପଠାଇଛନ୍ତି ନା ନାହିଁ? ଯଦି ମୁଖ୍ୟ ପ୍ରଶାସକ ପରିଚାଳନା କମିଟି ନିଷ୍ପତ୍ତିକୁ ସରକାର ନିକଟକୁ ପଠାଇଛନ୍ତି, ତେବେ ସରକାର ରତ୍ନଭଣ୍ଡାର ଇନଭେଣ୍ଟୋରୀ କରିବାକୁ ପଛାଉଛନ୍ତି କାହିଁକି? ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।